ଆଉ ସେ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି ମୋହନ ମାଝୀ, ଆମେ ଭାବିଥିଲୁ ଧୀର ସ୍ଥିର ଲୋକଟିଏ, ତମେ ମହା ଡେଞ୍ଜରିୟସ୍ ଲୋକ। ତମ ଧୂଆଁ ବାହାରିଲାଣି ୟାର ମୋହନ ମାଝୀର। ମୁଁ ଭାବିଥିଲି ନିଷ୍କଳଙ୍କ ଲୋକ ସେ, ତାର ଧୂଆଁ ବାହାରିଲାଣି, ଆଉ କିଛି ଜଣ ଭୁତୁ ଭୁତୁ ହେଇ ବାହାରିବ ଉପରକୁ। ଆଉ ଗୋଟେ ମହିଳା ସରପଞ୍ଚ, ତାକୁ ବାଡ଼େଇ, ତାକୁ ହାଜତରେ ପୁରେଇ, ଜେଲକୁ ପଠେଇ, ଥାନାରେ 10 ଦଫା ଦେଇ ଯେଉଁ ଅତ୍ୟାଚାର ତମେ କରୁଛ ମୋହନ ମାଝୀ, ଜଳିଯିବ ତମେ ଅଳ୍ପ ଦିନରେ, ପାଉଁଶ ହେଇଯିବ। ଅତି କଦର୍ଯ୍ୟ ଲୋକ ମୋହନ ମାଝୀ, ମୁଁ ଯାହା ଦେଖିଲି। ଆଉ ଗୋଟେ ନାରୀ ପ୍ରତି ଏତେ ନିର୍ଯାତନା, ଗୋଟେ ସରପଞ୍ଚ ସେ, ତମେ ନିଜେ ସରପଞ୍ଚରୁ ଆଜି ଚିଫ ମିନିଷ୍ଟର। ତମେ ସେ ପ୍ରଥମେ ସରପଞ୍ଚ, ପ୍ରଥମେ ଗୋଟେ ସ୍କୁଲର ମାଷ୍ଟର, ସରସ୍ୱତୀ ଶିଶୁ ମନ୍ଦିର, ଆଏ ମୋହନ ମାଝୀ, ତାପରେ ସରପଞ୍ଚ, ତାପରେ ଆଜି ମୁଖ୍ୟମନ୍ତ୍ରୀ। ତମେ ଗୋଟେ ସରପଞ୍ଚ ଭଦ୍ର ମହିଳାଟାକୁ ଏଭଳିଆ ଅତ୍ୟାଚାର କଲ, ବାଡ଼େଇ ହାଜତରେ ପୁରେଇ ଜେଲକୁ ପଠେଇଦେଲ। ଏ କାନରେ ପଠେଇ ଏ ନାଇଁ ମ, ଏଇନା କ'ଣ ତାର ବୟସ କ'ଣ ହେଇଛି? ଇଚ୍ଛା ମୃତ୍ୟୁ ତାକୁ 27 ଭିତରେ ବୟସ, ୟଙ୍ଗ ସେ। ଭବିଷ୍ୟତରେ ଏମଏଲଏ ତାକୁ ଦିଆଯିବ। ସେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଆସିବ। ମରିବ କ'ଣ ସେ? ଭାଇ, ମରିବୁ କ'ଣ ପାଇଁ? ମୋରାଲ ଷ୍ଟାମିନା ଷ୍ଟ୍ରଙ୍ଗ କର। ମୋହନ ମାଝୀ ସରପଞ୍ଚ ମୁଖ୍ୟମନ୍ତ୍ରୀ, ତମକୁ ଦିଆଯିବ ଏମଏଲଏ ଟିକେଟ। ସବୁ ଦଳ କାନ୍ଦି ପକଉଛନ୍ତି ତମ ପାଇଁ। ଅପେକ୍ଷା କର। ସମାଜ ଯାଇଛନ୍ତି, ସବୁ ଦଳ ଯାଇଛନ୍ତି, ସବୁ ଦଳର ଖାଲି ଲୁହ ଗଳ ଗଳ ବହୁଛି, କିନ୍ତୁ ରୁମାଲରେ ଟିକେ ଲୁହ ଲାଗୁନି।